କଳି। ଏଠି କାହାକୁ ବିଶ୍ୱାସ କରିବେ କିଛି ବୁଝା ପଡୁନି। ପ୍ରବଚନ ଶୁଣିଲେ ହୃଦୟ ଭକ୍ତିରେ ଭରି ହୋଇଯାଏ, ଈଶ୍ୱରଙ୍କ ପ୍ରତି ପ୍ରେମ ହୋଇଯାଏ, ଏହା ସ୍ୱାଭାବିକ। ହେଲେ ପାଠକେ ଜାଣି ଚକିତ ହେବେ, ଏମିତି ଗୋଟେ ପ୍ରବଚନ ସଭାର ଆୟୋଜନ କରିଥିବା ବ୍ୟକ୍ତି ଫସି ଯାଇଛନ୍ତି। ତାଙ୍କ ସ୍ତ୍ରୀ ପ୍ରବଚନ ଦେବାକୁ ଆସିଥିବା ପ୍ରବଚକ ବାବାଙ୍କ ଚେଲାଙ୍କ ସହ ଫେରାର ହୋଇଯାଇଛନ୍ତି। ଘଟଣା ହେଉଛି ମଧ୍ୟପ୍ରଦେଶ ଛତ୍ରପୁରର। ଅବଶ୍ୟ ଘଟଣା ପରେ ପୀଡ଼ିତା ବା ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଛାନ୍ଭିନ୍ ଆରମ୍ଭ କରିଥିଲା, ଆଉ ଫେରାର ପତ୍ନୀଙ୍କୁ ଠାବ କରିଥିଲା। ହେଲେ ମହିଳାଙ୍କ ଏକାଜିତ ସେ ସ୍ୱାମୀଙ୍କ ପାଖେ ରହିବନି, ରହିବେ ତ କେବଳ ସେହି ବାବାଜୀ ନରୋତ୍ତମ ଦୁବେଙ୍କ ପାଖରେ। ପାଠକେ ଜାଣିବାକୁ କହିଦେଉଛୁ କି ଘଟଣା 2021 ମସିହାରୁ ଆରମ୍ଭ ହୋଇଥିଲା। ମହିଳାଙ୍କ ସ୍ୱାମୀ ରାହୁଲ ତିୱାରୀ ସ୍ଥାନୀୟ ମନ୍ଦିରରେ ପ୍ରବଚନ ଆୟୋଜନ କରିଥିଲେ। ଚିତ୍ରକୁଟ ଧାମର ପ୍ରବାଚକ ଧୀରେନ୍ଦ୍ର ଆଚାର୍ଯ୍ୟ ଶିଷ୍ୟ ନରୋତ୍ତମ ଦାସ ଦୁବେଙ୍କୁ ସାଥିରେ ନେଇ ପ୍ରବଚନ ଦେବା ପାଇଁ ଆସିଥିଲେ। ଏହି କଥା ବଚନ ଆୟୋଜନ ଭିତରେ ନରୋତ୍ତମ ଦାସ ଦୁବେ ଯଜମାନଙ୍କ ସ୍ତ୍ରୀକୁ ଫସାଇ ଦେଲେ। ମୋବାଇଲ ନମ୍ବର ଦିଆନିଆ ପରେ ପ୍ରେମ ଜମିଲା, ଆଉ ତାର କିଛିଦିନ ପରେ ଉଭେ ଛୁ ମାରିଲେ। April 5 ମହିଳାଙ୍କ ସ୍ୱାମୀ ଥାନାର ଅପହରଣ ଅଭିଯୋଗ ଆଣିଥିଲେ, ଆଉ ଆଜି ଘଟଣାର ପର୍ଦ୍ଦାଫାସ ହୋଇଛି। ପୋଲିସ ଅଧିକାରୀ କହିଛନ୍ତି ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁନାହାନ୍ତି, ତେଣୁ କୌଣସି ମାମଲା ରୁଜୁ କରାଯାଇ ନାହିଁ। ତଥାପି ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।